ମାରନା ମାରନା ଏ ମୃଗ କର୍ଣ୍ଣମୁନିଙ୍କର ଆଶ୍ରମ ମୃଗ ତାକୁ ମାରନା ମାରନା। କଣ୍ୱମୁନିଙ୍କ ଆଶ୍ରମ? ହଁ ଶିଷ୍ୟଗଣ, ମୋତେ କଣ୍ୱମୁନିଙ୍କୁ ଦର୍ଶନ କରିବାକୁ ହେବ। ହେ ରାଜନ, ମହର୍ଷି କର୍ଣ୍ଣ ସମତୀର୍ଥ କରିବାକୁ ଯାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ତାଙ୍କର କନ୍ୟା ଶକୁନ୍ତଳା ଆପଣଙ୍କୁ ଆତିଥ୍ୟ ପ୍ରଦାନ କରିବେ। ସାରଥୀ, ରଥ କଣ୍ୱମୁନିଙ୍କ ଆଶ୍ରମ ଅଭିମୁଖେ ଚଳାଅ। ଯଥା ଆଜ୍ଞା ମହାରାଜ। ସଖୀ ପ୍ରିୟମ୍ବଦା, ସଖୀ ଅନୁସୂୟା, ଦେଖ ଦେଖ ସଖୀ, ଏ ଭ୍ରମ କେମିତି ମୋତେ ବାରମ୍ବାର ଦଂଶନ କରିବାକୁ ଚେଷ୍ଟା କରୁଛି। ମୋତେ ରକ୍ଷା କର ସଖୀ, ମୋତେ ଭ୍ରମର କବଳରୁ ମୋତେ ରକ୍ଷା କର ସଖୀ, ମୋତେ ରକ୍ଷା କର। ଭୟ କର ନାହିଁ ଋଷି କନ୍ୟା, ଭୟ କର ନାହିଁ। ମୁଁ ଭ୍ରମରକୁ ଘଉଡ଼ାଇ ଦେଉଛି। ଏ ପ୍ରଭୁ, ରକ୍ଷା ମିଳିଗଲା। କିନ୍ତୁ ଆପଣ? ହଁ ଋଷି କନ୍ୟା, ମୁଁ ମୃଗୟା ବିନୋଦରେ ଦୌଡ଼ି ଦୌଡ଼ି ହାଲିଆ ହୋଇ ପଡ଼ିଲିଣି। ମୋତେ ଭାରି ଶୋଷ। ଦୟାକରି ଜଳଦାନ କରି ମୋ ଶୋଷ ନିବାରଣ କରନ୍ତୁ। ଏଇ ନିଅନ୍ତୁ ମହାତ୍ମା, ଜଳପାନ କରି ତୃଷା ନିବାରଣ କରନ୍ତୁ। କିନ୍ତୁ ଆଗନ୍ତୁକ, ଆପଣଙ୍କ ପରିଚୟ ଜାଣିପାରିଲି ନାହିଁ। କିଏ ଆପଣ? ବାଳା ବାକେ ସୁନ୍ଦରୀ, ମୁଁ ହସ୍ତିନାର ମହାରାଜ ଦୁଷ୍ମନ୍ତ। କିନ୍ତୁ ତମେ? ମୁଁ କର୍ଣ୍ଣମୁନିଙ୍କ କନ୍ୟା। ମୁନି ଋଷି ତ ଆଜନ୍ମ ବ୍ରହ୍ମଚାରୀ, ତମେ ଋଷି କନ୍ୟା ହେଲ କିପରି? ହଁ ମହାରାଜ, ମୁଁ କର୍ଣ୍ଣମୁନିଙ୍କ ପାଳିତ କନ୍ୟା ସତ, କିନ୍ତୁ ପିତା ଧାନ ବଳରେ ଜାଣି କହିଛନ୍ତି ମୁଁ ମହାରାଜ ବିଶ୍ୱାମିତ୍ର ଓ ମେନକାଙ୍କର କନ୍ୟା। ତେବେ ତୁମେ ତ ରାଜକନ୍ୟା। ଆସନ୍ତୁ ମହାରାଜ, ଆପଣଙ୍କ ସ୍ୱାଗତ ପାଇଁ ଆଶ୍ରମର ସମସ୍ତ ପ୍ରସ୍ତୁତି ହୋଇଛି।
ऋषिमाता ऋषिमाता गौतमी ଶୁଣନ୍ତୁ ଋଷିମାତା। କଣ ହୋଇଛି ପ୍ରିୟମ୍ବଦା? କଣ ହୋଇଛି ଅନୁସୟା? ଋଷିମାତା ଶଙ୍କୁନ୍ତଳାକୁ ଭୀଷଣ ଜ୍ୱର। ତାତିରେ ତାଙ୍କ ଦେହ ଖଇ ଫୁଟି ଯାଉଛି। ଯେତେ ପ୍ରକାର ପଥି ଔଷଧ ନୈବେଦ୍ୟ ଉପଚାର କଲେ ମଧ୍ୟ ତାଙ୍କ ଜ୍ୱର ଜମାରୁ କମୁନାହିଁ। ପ୍ରିୟମ୍ବଦା, ଅନୁସୟା, ତେବେ ଶକୁନ୍ତଳା ପାଖକୁ ଚାଲ। ଶକୁନ୍ତଳା, ତୁମର କଣ ହେଇଛି ଶକୁନ୍ତଳା? ମୁଁ କିଛି ବି ଜାଣିପାରୁନି ଋଷିମାତା। ମହାରାଜ ଦୁଷ୍ମନ୍ତକୁ ଦେଖିଦେଲା ଦିନଠାରୁ ମୋତେ ଏମିତି ଲାଗୁଛି। ପ୍ରିୟମ୍ବଦା, ଅନୁସୟା, ତୁମେ ଶକୁନ୍ତଳାକୁ ମହାରାଜ ଦୁଷ୍ମନ୍ତଙ୍କ କକ୍ଷରେ ଛାଡ଼ି ଦେଇ ଆସ। ତାଙ୍କ ଦର୍ଶନରେ ଶକୁନ୍ତଳାଙ୍କ ଜ୍ୱର ଉପଶମ ହେବ। ମହାରାଜଙ୍କର ଜୟ ହେଉ। କଣ ହୋଇଛି ଋଷିକନ୍ୟା? ମହାରାଜ, ଆପଣଙ୍କୁ ଦେଖିବା ପରଠାରୁ ଶକୁନ୍ତଳାଙ୍କ ଶରୀରରେ ପ୍ରବଳ ଜ୍ୱର। ଯେତେ ଉପଚାର କଲେ ମଧ୍ୟ ତାଙ୍କ ଜ୍ୱର ଜମାରୁ କମୁନାହିଁ। ତେଣୁ ଆପଣ ଏହାର ଉପଚାର କରନ୍ତୁ। ଆସ ଆସ ଶକୁନ୍ତଳା, ତୁମକୁ ଦେଖିବା ପରଠାରୁ ମୋ ମନ ପ୍ରାଣ ଅସ୍ଥିର ହେଉଛି। ତୁମର ଅପରୂପ ସୌନ୍ଦର୍ଯ୍ୟ ମୋତେ ବିମୋହିତ କରୁଛି। ଆସ ଆସ ଶକୁନ୍ତଳା, ମୁଁ ତୁମକୁ ଗାନ୍ଧର୍ବ ମତରେ ବିବାହ କରିବାକୁ ଚାହେଁ। ତୁମେ ମୋ ପ୍ରସ୍ତାବରେ ରାଜି ଶକୁନ୍ତଳା? ହଁ ମହାରାଜ, ମୁଁ ଗାନ୍ଧର୍ବ ମତରେ ବିବାହ କରିବି। ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି। ପ୍ରେମ ବିକଶିତ କରେ ଶକୁନ୍ତଳା, କଳାପଦ ପ୍ରସାରଣ, ପ୍ରିୟପଦାଏ ସାଜିନେଲା ନବ, କଳାବେ କମଳାସନ। ପ୍ରେମ ବିକଶିତ କରେ ଶକୁନ୍ତଳା, କଳାପଦ ପ୍ରସାରଣ, ପ୍ରିୟପଦାଏ ସାଜିନେଲା ନବ, କଳାବେ କମଳାସନ। ସଖୀ କହି ଦେବେ ଶକୁନ୍ତଳା ଦେଲା, ଗଣପତି ତଳେ ଆୟ, ଗଣପତି ମଣି ମନେ ନେଲା ଫୁଲ, ହର ସଙ୍ଗେ ପ୍ରେମ ମାୟ। ସଖୀ କହି ଦେବେ ଶକୁନ୍ତଳା ଦେଲା, ଗଣପତି ତଳେ ଆୟ, ଗଣପତି ମଣି ମନେ ନେଲା ଫୁଲ, ତାର ସଙ୍ଗେ ପ୍ରେମ ମାର। ମହାରାଜ ଦୁଷ୍ମନ୍ତଙ୍କର ଜୟ ହେଉ। କଣ ସମ୍ବାଦ ଅଛି ଦୂତ? ମହାରାଜ, ହସ୍ତିନାପୁର ସେନାପତି ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ଆସିବାକୁ ଅନୁମତି ଦିଅ। ମହାରାଜଙ୍କର ଜୟ ହେଉ। ସେନାପତି, ହସ୍ତିନାପୁରରେ ସବୁ କୁଶଳ ତ? ହଁ ମହାରାଜ, କିନ୍ତୁ ଏକ ବିଶେଷ କାର୍ଯ୍ୟ ନିମନ୍ତେ
ହସ୍ତିନାପୁର ଫେରିବା ପାଇଁ ରାଜମାତା ଆପଣଙ୍କୁ ଆଦେଶ ଦେଇଛନ୍ତି। ରାଜମାତା ଆଦେଶ ଦେଇଛନ୍ତି? ତେବେ ମୋତେ ନିଶ୍ଚୟ ହସ୍ତିନାପୁରକୁ ଫେରିଯିବାକୁ ହେବ। ସେନାପତି, ସୈନ୍ୟ ପ୍ରସ୍ତୁତ କର, ଆମେ ହସ୍ତିନାପୁରକୁ ପ୍ରତ୍ୟାବର୍ତ୍ତନ କରିବା। ଯଥାଜ୍ଞା ମହାରାଜ। ହେଲେ ମହାରାଜ, ମୁଁ ଆପଣଙ୍କ ବିନା ଗୋଟାଏ ମୁହୂର୍ତ୍ତ ବଞ୍ଚିପାରିବି ନାହିଁ। ମୋତେ ଆପଣଙ୍କ ସାଥିରେ ନେଇଯାଆନ୍ତୁ ମହାରାଜ। ଦେଖ ଦେଖ ଶଙ୍କୁନ୍ତଳା, ମୁଁ ରାଜକାର୍ଯ୍ୟ ସାରି ଯଥାଶୀଘ୍ର ତୁମ ପାଖକୁ ଫେରି ଆସିବି। ତୁମେ ମନ ଦୁଃଖ କର ନାହିଁ ଶଙ୍କୁନ୍ତଳା। ଶଙ୍କୁନ୍ତଳା, ଏଇ ନିଅ ମୋ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା। ମୁଁ ତୁମକୁ ଅର୍ପଣ କରୁଛି। ମୋର ସନ୍ତକ ଭାବେ ତୁମରି ପାଖରେ ରଖ। କଣମୁନି ସମତୀର୍ଥରୁ ଫେରିଲା ପରେ ମୁଁ ତୁମକୁ ସସମ୍ମାନେ ହସ୍ତିନାପୁରକୁ ନେଇଯିବି। ଏହା କହି ହେ ନା ଅଙ୍ଗୁଳି ଅକାଢ଼ି ଅଙ୍ଗୁଳିରୁ ଥର ଥରେ ଶଙ୍କୁନ୍ତଳା କର ଧରି ଅଙ୍ଗୁଳିରେ ମଣ୍ଡି ଦେଲେ ପ୍ରେମ ଭରେ। ଏହା କହି ହେ ନା ଅଙ୍ଗୁଳି ଅକାଢ଼ି ଅଙ୍ଗୁଳିରୁ ପ୍ରାଣ ସଖୀ, ମୋତେ ଆନନ୍ଦ ମନରେ ହସି ହସି ବିଦାୟ ଦିଅ ସଖୀ। ମୋତେ ହସି ହସି ବିଦାୟ ଦିଅ। ମହାରାଜ ରୁହନ୍ତୁ, ମହାରାଜ ରୁହନ୍ତୁ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ମହାରାଜ। ରୁହନ୍ତୁ ରୁହନ୍ତୁ ମହାରାଜ। ଶଙ୍କୁନ୍ତଳା ଦେହ ମାତ୍ରକ ରହିଲା ଆଶ୍ରମ କୁଟୀରେ ବସି। ନିକଟେ ନଥିଲେ ସଖୀମାନେ କେହି ଅନ୍ୟ ତାପସ ତାପସୀ। ନିକଟେ ନଥିଲେ ସଖୀମାନେ କେହି ଅନ୍ୟ ତାପସ ତାପସୀ। ନିକଟେ ନଥିଲେ ସଖୀମାନେ କେହି ଅନ୍ୟ ତାପସ ତାପସୀ। ଋଷିକନ୍ୟା, ଋଷିକନ୍ୟା, ହେ ଋଷିକନ୍ୟା। ଏ ଋଷିକନ୍ୟାର ଏତେ ସ୍ପର୍ଦ୍ଧା। ମହର୍ଷି ଦୁର୍ବାସାର ଡାକ ତାକୁ ଶୁଭୁ ନାହିଁ। ସେ ମୋତେ ହେୟ ଜ୍ଞାନ କରୁଛି। ସେ କାହା କଥା ଏତେ ଭାବୁଛି ଯାହାଫଳରେ ମୋ ଡାକ ତାକୁ ଶୁଭୁ ନାହିଁ। ଏହା ଋଷି ଦୁର୍ବାସାଙ୍କ ପ୍ରତି ଘୋର ଅପମାନ। ହେ ଋଷିକନ୍ୟା, ମୋ ଋଷି ଦୁର୍ବାସା, ମୁଁ ତୋତେ ଅଭିଶାପ ଦେଉଛି। ତୁ ଯାହା କଥା ଭାବି ଭାବି ମୋ କଥା ଶୁଣୁନାହୁଁ, ସେ ତୋତେ ଚିହ୍ନି ବି ଚିହ୍ନି ପାରିବ ନାହିଁ। ସେ ତୋତେ ଭୁଲିଯିବ, ସେ ତୋତେ ଭୁଲିଯିବ, ସେ ତୋତେ ଭୁଲିଯିବ। ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଗାଥାରେ ରଖି ହୃଦୟ। ସେ ତୋତେ ଚିହ୍ନିବ ନାହିଁ ତୁ ଦେଲେ ଆପଣାର ପରିଚୟ। ଘେନ ପୂଜ୍ୟ ପୂଜା ବିକ୍ରମ ଫଳ ଗାଥାରେ ରଖି ହୃଦୟ। ସେ ତୋତେ ଚିହ୍ନିବ ନାହିଁ ତୁ ଦେଲେ ଆପଣାର ପରିଚୟ। ମହାଋଷି, ଶାନ୍ତ ହୁଅନ୍ତୁ ମହାଋଷି, ଶାନ୍ତ ହୁଅନ୍ତୁ। ଶଙ୍କୁନ୍ତଳାକୁ କ୍ଷମା କରି ଦିଅନ୍ତୁ। ମହର୍ଷି, ଶଙ୍କୁନ୍ତଳାଙ୍କୁ ଆପଣ କ୍ଷମା କରି ଦିଅନ୍ତୁ। ଆପଣ ଆପଣଙ୍କ ଅଭିଶାପ ଫେରି ନିଅନ୍ତୁ। କିନ୍ତୁ ମୁଁ ମୋ ଅଭିଶାପ ଫେରାଇ ନେଇପାରିବି ନାହିଁ। ଯଦି ଶକୁନ୍ତଳା ପାଖରେ ତାର କୌଣସି ପ୍ରେମ ସନ୍ତକ ଥିବ, ତେବେ ସେ ସନ୍ତକକୁ ଦେଖି ତା ପ୍ରେମିକକୁ ଚିହ୍ନି ପାରିବି। ପ୍ରିୟମ୍ବଦା, ଅନୁସୂୟା, ଶଙ୍କୁନ୍ତଳା, ଶୀଘ୍ର ଆସ। କଣମୁନି ତୀର୍ଥଯାତ୍ରା ସାରି ଆଶ୍ରମକୁ ବିରାଜମାନ କରୁଛନ୍ତି।
କନ୍ୟା ଶଙ୍କୁନ୍ତଳା ତମେ କୁଶଳରେ ଅଛ ତ? ଶକୁନ୍ତଳା ତମ ମୁଖ ଏମିତି ମଳିନ ଦିଶୁଛି କାହିଁକି? ଋଷିବର ଶଙ୍କୁନ୍ତଳା ହସ୍ତିନାପୁର ମହାରାଜ ଦୁଷ୍ମନ୍ତକୁ ଗାନ୍ଧବ ମତରେ ବିବାହ କରିଛନ୍ତି। ସେହି କାରଣରୁ ସେ ଏବେ ଅନ୍ତଃସତ୍ତ୍ୱା ଅଛନ୍ତି। ହଁ, ଇଏ ତ ବଡ଼ ଖୁସିର କଥା। ଶକୁନ୍ତଳା ଗାନ୍ଧର୍ବ ମତରେ ବିବାହ କରି କିଛି ତ ଭୁଲ କରିନାହାନ୍ତି। ସେ ତାର ଉପଯୁକ୍ତ ପାତ୍ର ପାଇଛନ୍ତି। ବିବାହ ପରେ କନ୍ୟାକୁ ଶ୍ୱଶୁରାଳୟକୁ ପଠାଇବା ପିତାର ତ କର୍ତ୍ତବ୍ୟ। ତେଣୁ ଶକୁନ୍ତଳାକୁ ହସ୍ତିନାପୁର ପଠାଇବାର ସମସ୍ତ ବନ୍ଦୋବସ୍ତ କର। ବସି ମୁନି ପାଶେ ସୁତାକୁ ବସାଇ ତମେ ସ୍ଥିର କରି ମନ ସ୍ନେହ ବହିଲେ ଆଲୋକୁ ଆଜି ଜମିବୁ ପତି ସଦନ। ବସି ମୁନି ପାଶେ ସୁତାକୁ ବସାଇ ତମେ ସ୍ଥିର କରି ମନ ଚାଲିଲେ ଗୌତମୀ ହସ୍ତିନାଭିମୁଖେ ଶଙ୍କୁନ୍ତଳା କର ଧରି ଚାଲିଲେ ମୁନୀନ୍ଦ୍ର ତାପସ ମଣ୍ଡଳ ସହ ସର୍ବ ସହଚରୀ ଚାଲିଲେ ମୁନୀନ୍ଦ୍ର ତାପସ ମଣ୍ଡଳ ସହ ସର୍ବ ସହଚରୀ ଚାଲିଲେ ମୁନୀନ୍ଦ୍ର ତାପସ ମଣ୍ଡଳ ସହ ସର୍ବ ସହଚରୀ প্রিয়ম্বদা সখী হইলা সদনে আসরি তুয়ঙ্গু প্রিয় সে তো প্রণয় আদ্য উপহার সযতনে সঙ্গে নিয় ଅଙ୍ଗୁଳିୟ ଗଲା ଖସି ଭାଗ୍ୟ ଭାବିଥିଲି ମିଳିଲା ଗର୍ଭରେ ମନରେ ହୋଇନ ଖୁସି ଭାଗ୍ୟ ଭାବିଥିଲି ମିଳିଲା ଗର୍ଭରେ ମନରେ ହୋଇନ ଖୁସି ଭାଗ୍ୟ ଭାବିଥିଲି ମିଳିଲା ଗର୍ଭରେ ମନରେ ହୋଇନ ଖୁସି। জয় হস্তিনাপুর মহারাজ দুষ্মন্তଙ୍କର জয় হস্তিনাপুর মহারাজ দুষ্মন্তଙ୍କର জয় হস্তিনাপুর মহারাজ দুষ্মন্তଙ୍କର। কি সম্বাদ দূত?
ଦୁଇ ଜଣ ଋଷି ଏବଂ ଋଷିକନ୍ୟା ଆପଣଙ୍କୁ ସାକ୍ଷାତ କରିବାକୁ ଚାହାନ୍ତି ମହାରାଜ। ସସମାନେ ତାଙ୍କୁ ରାଜସଭାକୁ ପାଛୋଟି ଆଣ। ପ୍ରଣାମ ଋଷିବର, ପ୍ରଣାମ ଋଷି ମାତା। ମହାରାଜ ଦୁଷ୍ମନ୍ତ ଆପଣଙ୍କର କି ସେବା କରିପାରେ? ମହାରାଜ ଦୁଷ୍ମନ୍ତ, ମହର୍ଷି କର୍ଣ୍ଣଙ୍କର କନ୍ୟା ଶକୁନ୍ତଳାକୁ ଆପଣ ନିଜର ପତ୍ନୀ ଭାବେ ଗ୍ରହଣ କରିବାକୁ ପ୍ରେରଣ କରିଛନ୍ତି। ଏହି ଋଷିମାତା ଗୌତମୀ ଓ ନିଜେ ଶକୁନ୍ତଳା ଆସିଛନ୍ତି। ଆପଣ ଶକୁନ୍ତଳାକୁ ଗ୍ରହଣ କରନ୍ତୁ। ଆପଣମାନେ ଏସବୁ କ'ଣ କହୁଛନ୍ତି? ଋଷିବର, ମୁଁ ଏ ଋଷିକନ୍ୟାକୁ କେବେ ବି ଦେଖି ନାହିଁ କି ଚିହ୍ନି ନାହିଁ। ମୁଁ ମୋର ପତ୍ନୀ ଭାବରେ କିପରି ଗ୍ରହଣ କରିପାରିବି? ଆପଣ ଆପଣ ଏଇ କ'ଣ କହୁଛନ୍ତି ମହାରାଜ ଦୁଷ୍ମନ୍ତ? ଆପଣ କ'ଣ ପୂର୍ବ କଥା ସବୁ ଭୁଲିଗଲେ ନା ଭୁଲିଯିବାର ଅଭିନୟ କରୁଛନ୍ତି? ମୋତେ ବିଶ୍ୱାସ କରନ୍ତୁ ଋଷିମାତା, ମୁଁ ଏ ଋଷିକନ୍ୟାକୁ ଜାଣି ନାହିଁ। ମହାରାଜ ଦୁଷ୍ମନ୍ତ, ଆପଣ ମୃଗୟା ବିନୋଦରେ ଯାଇ କୌଣମୁନିଙ୍କ ଆଶ୍ରମରେ ବିଶ୍ରାମ ନେଲେ। ସେଠାରେ ଶକୁନ୍ତଳାକୁ ଗାନ୍ଧର୍ବ ମତରେ ବିବାହ କରି ତାକୁ ଅନ୍ତଃସତ୍ତ୍ୱା କଲେ। ଶୀଘ୍ର ଫେରିଆସିବାର ପ୍ରତିଶ୍ରୁତି ଦେଇ ଆଉ ଫେରିଲେ ନାହିଁ। ଏବେ ତାଙ୍କୁ ଗ୍ରହଣ କରନ୍ତୁ। ଦେଖନ୍ତୁ ଋଷିମାତା, ଦେଖନ୍ତୁ ଋଷିବର, ମୁଁ ଆପଣମାନଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ଆପଣ ମୋ ନାମରେ ଯେଉଁ କଳଙ୍କର କାଳିମା ଲଗାଇବାକୁ ଚେଷ୍ଟା କରୁଛନ୍ତି ଆଉ ଶକୁନ୍ତଳାଙ୍କୁ ପତ୍ନୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ କରୁଛନ୍ତି, ଏହା ଖୁବ୍ ନିନ୍ଦନୀୟ। ତେବେ ମୁଁ ତାଙ୍କୁ ଗାନ୍ଧର୍ବ ମତରେ ବିବାହ କରିଥିବାର ତାଙ୍କ ପାଖରେ କିଛି ପ୍ରମାଣ ଅଛି? ହଁ ହଁ ଅଛି ମହାରାଜ ଦୁଷ୍ମନ୍ତ। ହେଇ ଦେଖନ୍ତୁ, ଆପଣ ମୋ ହସ୍ତରେ ପିନ୍ଧାଇଥିବା ଆପଣଙ୍କ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା। କାହିଁ, ମୁଁ ତ ମୋ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ତୁମ ହସ୍ତରେ ଦେଖିପାରୁନାହିଁ। ଇ କ'ଣ? ମୋ ଅଙ୍ଗୁଳିରୁ ଦୁଷ୍ମନ୍ତଙ୍କ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଗଲା କୁଆଡ଼େ? ଋଷିକନ୍ୟା, ତୁମେ ମୋତେ ପ୍ରତାରଣା କରିବାକୁ ଚେଷ୍ଟା କରୁଛ। ତୁମେ ଜଣେ କୁଳଟା, ନାରୀ ଜାତିର କଳଙ୍କ। ଚାଲିଯାଅ, ମୁଁ ତୁମକୁ ହସ୍ତିନାପୁରରେ ସ୍ଥାନ ଦେଇପାରିବି ନାହିଁ। ଶକୁନ୍ତଳା, ତୁମେ ଏ କ'ଣ କଲ? ଶକୁନ୍ତଳା, ତୁମେ ତୁମର ସନ୍ତକକୁ ହଜାଇ ଦେଲ। ଆମେ ତୁମକୁ ଆଉ କର୍ଣ୍ଣମୁନିଙ୍କ ଆଶ୍ରମକୁ ଫେରାଇ ନେଇପାରିବୁ ନାହିଁ। ଶକୁନ୍ତଳା, ଏଣିକି ତୁମେ ଯୁଆଡ଼େ ଯାଉଛ ଯାଅ। ରାଜ ପୁରୋହିତ ବିଦୂଷକର ଅନୁରୋଧ ରକ୍ଷା କରନ୍ତୁ ମହାରାଜ। ଶକୁନ୍ତଳା ଅନ୍ତଃସତ୍ତ୍ୱା। ମୁନି ଋଷିମାନେ କହିଛନ୍ତି ଛାମୁଙ୍କର ପୁତ୍ର ଏକାଙ୍କ ଚକ୍ରବର୍ତ୍ତୀ ହେବ। ଏହାଙ୍କ ପୁତ୍ରଜାତ ହେଲେ ତାଙ୍କ ପାଖରେ ଦେଖିବା ଚକ୍ରବର୍ତ୍ତୀ ଲକ୍ଷଣ ଅଛି କି ନାହିଁ। ତେଣୁ ସେ ପର୍ଯ୍ୟନ୍ତ ଏ କନ୍ୟା ମୋ ପାଖରେ ରହୁ। ଆପଣ